ହାଇ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ପଢ଼ିବାକୁ ଯିବା ଅଷ୍ଟମ ଶ୍ରେଣୀ ବହିର, ଅଷ୍ଟମ ଶ୍ରେଣୀ ଗୋଟେ ସାଂସ୍କ୍ରିଟ ବହିର ସାଧୁ ଗୋପାଳ କୃଷ୍ଣ ବିଷୟଟି। ସେଇ ବିଷୟଟି ପଢ଼ିବା ପୂର୍ବରୁ ଆମେ ଯୁଷ୍ମତ୍ ଶବ୍ଦ ଟିକେ ମନେ ପକାଇଦେବା। ତ୍ୱମ୍, ଯୁବାମ୍, ଯୁୟଂ, ଯାହାକି ଅର୍ଥ ହେଉଛି ତୁମେ, ତୁମେ ଦୁହେଁ, ତୁମେମାନେ। ତ୍ୱାମ୍, ତ୍ୱା, ଯୁବାମ୍, ବାମ୍, ଯୁଷ୍ମନ୍ଭ୍ୟ, ଯୁଷ୍ମନ୍ବ, ତୁମକୁ, ତୁମ ଦୁହିଁଙ୍କୁ, ତୁମମାନଙ୍କୁ। ତ୍ୱୟା, ଯୁବାଭ୍ୟାମ୍, ଯୁଷ୍ମଭି, ତୁମ ଦ୍ୱାରା, ତୁମ ଦୁହିଁଙ୍କ ଦ୍ୱାରା, ତୁମମାନଙ୍କ ଦ୍ୱାରା। ତୁଭ୍ୟಂ, ତେ, ଯୁବାଭ୍ୟାମ୍, ବାମ୍, ଯୁଷ୍ମଭ୍ୟାମ୍, ବ, ତୁମ ପାଇଁ, ତୁମ ଦୁହିଁଙ୍କ ପାଇଁ, ତୁମମାନଙ୍କ ପାଇଁ। ତୋ, ଯୁବାଭ୍ୟାମ୍, ଯୁଷ୍ମତ୍, ତୁମଠାରୁ, ତୁମ ଦୁହିଁଙ୍କ ଠାରୁ, ତୁମମାନଙ୍କ ଠାରୁ। ତବ, ତେ, ଯୁବୟ, ବାମ୍, ଯୁଷ୍ମାକଂ ବ, ତୁମର, ତୁମ ଦୁହିଁଙ୍କର, ତୁମମାନଙ୍କର। ତ୍ୱୟି, ଯୁବୟ, ଯୁଷ୍ମାସୁ, ତୁମଠାରେ, ତୁମ ଦୁହିଁଙ୍କ ଠାରେ, ତୁମମାନଙ୍କ ଠାରେ। ବର୍ତ୍ତମାନ ଆମେ ଯିବା ଟପିକ୍ ଆଡ଼କୁ। ପ୍ରଥମେ ଦେଖିବା ଟପିକ୍ କ'ଣ ଅଛି। ସ୍ୱାଧୀନତାର ପୂର୍ବ ଘଟଣା। ଏକସ୍ମିନ୍ ବିଦ୍ୟାଳୟ ବହବ ଛାତ୍ର ପଠନ୍ତି ସ୍ମ। ତ ସ୍ୱାଧୀନତାର ପୂର୍ବ ଘଟଣା, ଯେଉଁଟାକି 1947 ମସିହା, ଯେଉଁଟାକି ଆମ ଦେଶ ସ୍ୱାଧୀନ ହୋଇନଥିଲା, ତାର ପୂର୍ବ ଘଟଣା କଥାଟା। ସେତେବେଳେ ଗୋଟେ ବିଦ୍ୟାଳୟରେ ଅନେକ ଛାତ୍ର ପଢ଼ୁଥିଲେ। ଏକଦା ଶିକ୍ଷକ ଛାତ୍ରାଣାଂ ପରୀକ୍ଷା କର୍ତ୍ତୁଂ ଚିନ୍ତିତବାନ। ଥରେ ଶିକ୍ଷକ ଛାତ୍ରମାନଙ୍କର ପରୀକ୍ଷା କରିବାକୁ ଚିନ୍ତା କଲେ। ସ ଛାତ୍ରାନ୍ ପୃଷ୍ଟବାନ, ପ୍ରିୟ ଶିଷ୍ୟା, ୟୁୟଂ ପରୀକ୍ଷାର୍ଥଂ ପ୍ରସ୍ତୁତା? ସେ ଛାତ୍ରମାନଙ୍କୁ ପଚାରିଲେ, ହେ ପ୍ରିୟ ଶିଷ୍ୟମାନେ, ତୁମେ ପରୀକ୍ଷା ପାଇଁ ପ୍ରସ୍ତୁତ ଅଛ ତ? ଛାତ୍ର ପ୍ରସ୍ତୁତା ଇତି କଥିତବନ୍ତ। ଛାତ୍ରମାନେ ପ୍ରସ୍ତୁତ ବୋଲି କହିଲେ। ଶିକ୍ଷକ ସୂଚିତବାନ, ୟୁୟଂ ସର୍ବେ ପରୀକ୍ଷା ଖାତିକାଂ ଲେଖନୀଂ ଚ ଉନ୍ମୋଚୟନ୍ତ। ଶିକ୍ଷକ ସୂଚନା ଦେଲେ, ତୁମେମାନେ ସମସ୍ତେ ପରୀକ୍ଷା ଖାତା ଆଉ କଲମ ବାହାର କର। ଛାତ୍ର ଖାତିକାଂ ଲେଖନୀଂ ଚ ଉଦ୍ଘାଟିତବନ୍ତ। ଛାତ୍ରମାନେ ଖାତା ଏବଂ କଲମ ବାହାର କଲେ। ଶିକ୍ଷକ କୃଷ୍ଣ ଫଳକେ ପ୍ରଶ୍ନ ଲିଖିତମ୍। ଶିକ୍ଷକ କଳାପଟାରେ ପ୍ରଶ୍ନ ଗୁଡ଼ିକୁ ଲେଖିଲେ। ଛାତ୍ର ଉତ୍ତରାଣି ଲିଖିତ୍ୱା ଦର୍ଶିତବନ୍ତ। ଛାତ୍ରମାନେ ଉତ୍ତର ଲେଖାଇ ଦେଖେଇଲେ। ତେଷୁ ଗୋପାଳ କୃଷ୍ଣ ଗୋଖଲେ ଅପି ଆସୀତ୍। ସେମାନଙ୍କ ମଧ୍ୟରେ ଏଇ ଗୋପାଳ କୃଷ୍ଣ ଗୋଖଲେ, ଯାହା ବିଷୟରେ ଆମେ ପଢ଼ୁଛୁ, ସେ ମଧ୍ୟ ଥିଲେ। ଶିକ୍ଷକ ଉତ୍ତରାଣାଂ ମୂଲ୍ୟାଙ୍କନ କୃତ୍ୱା ଗୋପାଳ କୃଷ୍ଣ ଆହୁତବାନ। ଶିକ୍ଷକ ଉତ୍ତର ଗୁଡ଼ିକର ମୂଲ୍ୟାଙ୍କନ କରି ଗୋପାଳ କୃଷ୍ଣକୁ ଡାକିଲେ, ଆରେ ଗୋପାଳ, ତ୍ୱମ୍ ଅତ୍ର ଆଗଚ୍ଛ। ହୁଏତ ଗୋପାଳ କିଛି ଭଲ କହିଛି ବା କିଛି ଖରାପ କହିଛି, କ'ଣ ପାଇଁ ଡାକୁଛନ୍ତି ଦେଖିବା। ହେ ଗୋପାଳ, ସମ୍ବୋଧନ ଦେଇ କହୁଛନ୍ତି, ତୁମେ ଏଠାକୁ ଆସ। ଗୋପାଳ ଶିକ୍ଷକସ୍ୟ ସମୀପଂ ଗତବାନ। ଗୋପାଳ ଶିକ୍ଷକଙ୍କର ନିକଟକୁ ଗଲେ। ଶିକ୍ଷକ କଥିତବାନ, ଆରେ ତ୍ୱୟା ତୁ ସମ୍ୟକ୍ ଲିଖିତମ୍। ତ୍ୱୟାଟି ତୃତୀୟରେ ଯେଉଁଟା ତୁମ ଦ୍ୱାରା, ତୁମ ଦ୍ୱାରା ଠିକ୍ ଭାବରେ ଲେଖାଯାଇଛି। ତ୍ୱମ୍ ଅଧିକମ୍ କୋପି ନ ଲିଖିତବାନ। କୋପି କ କି ତପି କୋପି, କେହି ତୁମଠାରୁ ଅଧିକ କେହି ମଧ୍ୟ ଲେଖିନାହାନ୍ତି। ଅତଃ ତୁଭ୍ୟମ୍ ଏକଂ ପୁରସ୍କାରಂ ଦାତୁମ୍ ଇଚ୍ଛାମି। ତେଣୁ ତୁମ ପାଇଁ ଏକ ପୁରସ୍କାର ଦେବାକୁ ଇଚ୍ଛା କରୁଛି। ଭୋ ଛାତ୍ରା, ଯୁଷ୍ମାସୁ ଏଷ ଗୋପାଳ ଶ୍ରେଷ୍ଠ। ଏ ଛାତ୍ରମାନେ ମଧ୍ୟ କହୁଛନ୍ତି ସମ୍ବୋଧନ ଦେଇ, ଏ ଛାତ୍ରମାନେ, ତୁମମାନଙ୍କ ମଧ୍ୟରେ ଏଇ ଗୋପାଳ ଶ୍ରେଷ୍ଠ, ଏଇ ଗୋପାଳ ଶ୍ରେଷ୍ଠ ବୋଲି ସେ କହୁଛନ୍ତି। ଏଷ ପରୀକ୍ଷାୟାଂ ସମ୍ୟକ୍ ଲିଖିତବାନ। ଏଇ ପରୀକ୍ଷାରେ ସେ ଠିକ୍ ଭାବରେ ଲେଖିଛି। କିନ୍ତୁ ଶିକ୍ଷକସ୍ୟ ବଚନଂ ଶ୍ରୁତ୍ୱା ଗୋପାଳସ୍ୟ ମୁଖଂ ମ୍ଳାନଂ ଅଭବତ୍। କିନ୍ତୁ ଶିକ୍ଷକର କଥା ଶୁଣି ଗୋପାଳର ମୁହଁ ମଳିନ ପଡ଼ିଗଲା। ସେ ଖୁସି ହେବା କଥା। ଶିକ୍ଷକ ଭାବିଥିଲେ ତାକୁ ଗୋଟେ ପୁରସ୍କାର ଦିଆଯାଉଛି, ସମସ୍ତେ ବି ଭାବିଥିଲେ ସେଇଟା ଖୁସି ହେବ, ଭାଇମାନେ ସେ କଥା ଭାବିବା। କିନ୍ତୁ ଗୋପାଳ କୃଷ୍ଣ ଜଣେ ଭଲ ଲୋକ ଥିଲେ, ଯାହାର ମୁହଁ କି ମଳିନ ପଡ଼ିଗଲା। ସେ ଦୁଃଖ ଅନୁଭବ କଲେ। କାହିଁକି? ତାର କାରଣ କ'ଣ? ତତ୍ ଦୃଷ୍ଟ୍ୱା ଶିକ୍ଷକ ପୃଷ୍ଟବାନ, ଆରେ ଗୋପାଳ, ତବ ମୁଖଂ କିମର୍ଥଂ ମ୍ଳାନଂ ଦୃଶ୍ୟତେ? ତା ଦେଖି ଶିକ୍ଷକ ପଚାରିଲେ, ଆରେ ଗୋପାଳ, ତୁମ ମୁହଁ କ'ଣ ପାଇଁ ମଳିନ ପଡ଼ିଯାଇଛି? କ'ଣ ପାଇଁ ମଳିନ ଦେଖାଯାଉଛି? କିନ୍ତୁ ଖୁସି ହେବା କଥା। ଗୋପାଳ କଥିତବାନ, ଗୁରୁଦେବ, ଅସ୍ମାକଂ ପୁରସ୍କାରଂ ପ୍ରାପ୍ତୁମ୍ ଅହମ୍ ଅଯୋଗ୍ୟ। ହେ ଗୁରୁଦେବ, ଆପଣଙ୍କର ପୁରସ୍କାର ପାଇବା ପାଇଁ ମୁଁ ଅଯୋଗ୍ୟ। ପରୀକ୍ଷାୟାମ୍ ଅହଂ ମିତ୍ରସ୍ୟ ସାହାଯ୍ୟ ନୀତବାନ। କ'ଣ ପାଇଁ ସେ କହୁଛନ୍ତି ନା, ପରୀକ୍ଷାରେ ମୁଁ ସାଙ୍ଗମାନଙ୍କର ସାହାଯ୍ୟ ନେଇଛି। ଅହଂ ଯୁଷ୍ମାନ୍ ପ୍ରତାରିତବାନ। ମୁଁ ଆପଣଙ୍କୁ ପ୍ରତାରଣା କରିଛି। ତେଣୁ ମୁଁ ଅତୀବ, ଅହମ୍ ଅତୀବ ଲଜ୍ଜିତ, ମୁଁ ଅତ୍ୟନ୍ତ ଲଜ୍ଜିତ। ଅହମ୍ ଦଣ୍ଡନୀୟ, ମୁଁ ମଧ୍ୟ ଦଣ୍ଡ ପାଇବାକୁ ଯୋଗ୍ୟ। ଇତି କଥୟନ୍ ସ ଉଚ୍ଚୈଃ କ୍ରନ୍ଦିତବାନ। ଏହା କହିକି ସେ ବଡ଼ ପାଟିରେ କାନ୍ଦିବାକୁ ଲାଗିଲା। ତସ୍ୟ କ୍ରନ୍ଦନଂ ଶ୍ରୁତ୍ୱା ଛାତ୍ରା ଅପି କ୍ରନ୍ଦିତବନ୍ତ। ତାର କାନ୍ଦ ଶୁଣି ଅନ୍ୟ ଛାତ୍ରମାନେ ମଧ୍ୟ କାନ୍ଦିଲେ। ଏତାଦୃଶ୍ୟେନ ସତ୍ୟ ବଚନେନ ଶିକ୍ଷକ ସନ୍ତୁଷ୍ଟ। ଏହିପରି ସତ୍ୟ କଥା ଦ୍ୱାରା ଶିକ୍ଷକ ସନ୍ତୁଷ୍ଟ ହେଲେ। ଯଦିଓ ସେ ସାଙ୍ଗମାନଙ୍କ ସାହାଯ୍ୟ ନେଇଛି, ସାଙ୍ଗମାନଙ୍କଠୁ ଟିପିକି ଲେଖିଛି କି ଆପଣ ପଚାରିକି ଲେଖିଛି, ଯାହା ବି କରୁ, ତଥାପି ଶିକ୍ଷକ ସନ୍ତୁଷ୍ଟ ହେଲେ। ତାପରେ ରାଗିଲେ ନାହିଁ। କାହିଁକି? ସେ ସତ କଥାଟା କହିବାକୁ ତାର ସାହସ ଅଛି। ତାର ଯେଉଁ ଅଦମ୍ୟ ସାହସ, ସତ କଥା କହିବାର ଯେଉଁ ସାହସ, ତାକୁ ଦେଖି ଶିକ୍ଷକ ପ୍ରସନ୍ନ ହେଲେ, ସନ୍ତୁଷ୍ଟ ହେଲେ। ସ ଗୋପାଳମ୍ ଆଲିଙ୍ଗୟ କଥିତବାନ ସାଧୁ ବାଳକ ସାଧୁ। ସେ ଗୋପାଳକୁ ଆଲିଙ୍ଗନ କଲେ, ମାନେ କୁଣ୍ଢେଇ ପକେଇଲେ, ଏତେ ଖୁସି ହେଲେ ଯେ। ଏବଂ ସେ ଗୋପାଳକୁ କହିଲେ, ସାଧୁ ବାଳକ ସାଧୁ, ଉତ୍ତମ ବାଳକ ଉତ୍ତମ, ଏସ ପୁରସ୍କାର ତବ, ଏଇ ପୁରସ୍କାର ହିଁ ତୁମର। ଯଦିଓ ତୁମେ ସାଙ୍ଗମାନଙ୍କ ସାହାଯ୍ୟ ନିଜେ ନିଜେ ଲେଖିନ, ତଥାପି ଏଇଟା ପୁରସ୍କାର ତୁମର। କାହିଁକି ନା ତବ ସତ୍ୟ ନିଷ୍ଠା କୃତେ ଏସ ଦିଅତେ, ତୁମର ସତ୍ୟ ନିଷ୍ଠା ପାଇଁ ଏହାକୁ ମୁଁ ତୁମକୁ ଦେଉଛି। ତୁମ ସତ୍ୟବାଦୀ, ତୁମେ ସତ୍ୟବାଦୀ। ଅତ ଅହଂ ତ୍ୱୟି ଅତୀବ ସ୍ନେହାମି, ତେଣୁ ମୁଁ ତୁମଠାରୁ ଅନେକ ସ୍ନେହ କରୁଛି ବା ତୁମକୁ ମୁଁ ଅନେକ ସ୍ନେହ କରୁଛି। ଆଗାମୀ କାଳେ ତ୍ୱଂ ଭାରତସ୍ୟ ମହାନ ସେବକ ଭବିଷ୍ୟସି, ଭବିଷ୍ୟତରେ ତୁମେ ଭାରତର ମହାନ ସେବକ ହେବ। ସର୍ବେ ଚିରକାଳଂ ତ୍ୱାଂ ସ୍ମରିଷ୍ୟନ୍ତି, ସମସ୍ତେ ସବୁଦିନ ପାଇଁ ତୁମକୁ ସ୍ମରଣ କରିବେ। ତୁମର ଅନନ୍ୟ ସତ୍ୟ ବଚନ ଦ୍ୱାରା, ତୁମର ସତ୍ୟ କହିବା ପାଇଁ ଅନନ୍ୟ ସାହସ ଦ୍ୱାରା ତୁମେ ସମସ୍ତଙ୍କର ପରିଚିତ ହେବ, ସମସ୍ତେ ତୁମକୁ ମନେ ରଖିବେ। ତେଣୁ ଏଠାରୁ ଶିଖିବାର ବିଷୟ ଯେ ତୁମେ ସତ କହିବାକୁ କେବେ ଡରିବା ନାହିଁ। ଗୋପାଳ କୃଷ୍ଣଙ୍କ ଭଳି ତୁମେ ସତ କହିଲେ ସବୁ ଅସୁବିଧାକୁ ଆମେ ଏଡ଼େଇ ଯାଇପାରିବା ଏବଂ ପ୍ରଶଂସାର ପାତ୍ର ହୋଇପାରିବା, ଅନେକ ପୁରସ୍କାର ପାଇପାରିବା। ଏବଂ କିଛି ଆମକୁ ଗୋଟେ ମିଛ କହିବା ପାଇଁ ଆମକୁ ହଜାର ମିଛ କହିବାକୁ ପଡ଼ିଥାଏ। ତେଣୁ ଆମକୁ ମିଛର ଆଶ୍ରୟ ନେବାକୁ କେବେ ବି ଭାବିବା ନାହିଁ। ତେଣୁ ସତ୍ୟ ଯେମିତି ପ୍ରାର୍ଥନା କରୁଛ, ସତ୍ୟ କହିବାକୁ କ୍ୟାଁ ଡରିବି, ସତ୍ୟ କହି ପଛେ ମଲେ ମରିବି, ତାହାକୁ ଅକ୍ଷର କରି ପାଳନ କରିବା ଉଚିତ। ତେଣୁ ତାକୁ ଭଲ ଭାବରେ ପଢ଼ିଦେବା ପରେ ଆମେ ପ୍ରଶ୍ନ ଉତ୍ତର ଦେବାକୁ ଯିବା।